ବନ୍ଧୁ ଆଜି ପୁରା ବହୁତ ବିଜି ବିଜି ପାଇଁ ଏମିତି ଯେ ଆମେ ଖାଇବା ବି ଆଜି ରୋଷେଇ କରିପାରୁନୁ। ଲାଷ୍ଟରେ ଭାତ ଏବେ ବନେଇ ଦିଆହେଇଛି, ଭାତ ବନା ହେଇଛି ତ ଆଉ କିଛି ବନାହେଇନି। ସେଥିପାଇଁ କ'ଣ ବନାଯିବ ସେଥିପାଇଁ ମୋ ଷ୍ଟାଇଲରେ ଆଜି କିଛି ବନାଉଛି, ଯେଉଁଟା ମୁଁ ଏକା ଯେତେବେଳେ ଥାଏ ସେତେବେଳେ ବନାଯାଏ, ଆଗରୁ କେବେ ନାହିଁ। ମୁଁ କାଟି ନେଇଯାଇଛି ପିଆଜ, ପିଆଜ କାଟି ନେଇଯାଇଛି, ଟମାଟୋ କାଟି ନେଇଯାଇଛି, ମସଲା ଟିକେ ଆଗରୁ ଥିଲା, ଆଉ ଲଙ୍କା, ଜିରା ପାଉଡ଼ର, ଜିରା ଗୁଣ୍ଡ, ଜୁଆଣି ଟିକେ ଦେଇଦେଇଛି। ହଉ ଆଜି ବନାଯିବ, କ'ଣ ଭାବୁଛନ୍ତି କ'ଣ ବନାଯିବ ଆଜି? ଆମେ ମୁଁ ବନେଇବି ମୋର ଫେଭରେଟ୍ ଏଗ୍ ବିରିୟାନୀ, ଯେଉଁଟାକି ମୁଁ ରେଗୁଲାରଲି ବନାଏ ଯେତେବେଳେ ଏକା ଥାଏ। ଆଜି ସେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ଆଜି ବହୁତ କାମ ପଡ଼ିଛି, ପୁଅର କପଡ଼ା ସବୁ ଧୁଆ ହେଇନି, ପୁଅ ଆଜି ବହୁତ ମାନେ ଶୋଇନି, ଏବେ ଆଜି ତା ଟାଇମ୍ ଟେବୁଲ୍ ଟିକେ ପୁରା ଚେଞ୍ଜ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଭାବୁଛି ଜଲ୍ଦି ଜଲ୍ଦି ବନେଇ ଦିଏ, କଡ଼ା ନେଇଯିବାର ଅଛି। ଭାତ ତ ବନାଇ ସାରିଛି, ଭାତ ବନାଇଛି କିନ୍ତୁ ଟିକେ ହାଲକା ହାଲକା ଚାଉଳ ରଖିଦିଆଯାଇଛି, ପୁରା ସିଝା ହେଇନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋତେ ଜଣେ କହିଥିଲେ ତେଲରେ ହଳଦୀ ଦେଲେ ଛିଟକିବନି, ଆମ ଜଣେ ସାଙ୍ଗର ତାଙ୍କ ଦିଦି ଏବେ ସେ ସାଙ୍ଗ କହିଥିଲେ ଯେ ତେଲରେ ଯଦି ଆମେ ହଳଦୀ ଦେଇଦେବା ତେବେ ମସଲା କଷିଲା ବେଳକୁ ସେଇଟା ଛିଟକିବନି। ଆଜି ଦେଖିବି ଛିଟକୁଛି କି ନାହିଁ, ଆପଣମାନେ ବି ଏଇଟା ଟ୍ରାଏ କରି ଦେଖିବେ, ତେଲରେ ଯଦି ହଳଦୀ ଟିକେ ପକେଇଦେବେ ତେବେ ଛିଟକିବନି। ଗରମ ହେଇଗଲାନି, ତେଲ ନେଇଗଲି, ଖୁସବୁ ବଢ଼ିଆ ଅଛି ବସୁମତୀ ଚାଉଳଟା। ତେଲ ଗରମ ହେଇଗଲାଣି, ଏବେ ଟିକେ ହଳଦୀ ପକେଇ ଦେଖିବା ଡ୍ରେସିଂରେ କେମିତି। ଗୋଟେ ଚେମିଚଟା ଲୁଣ ଦେଇଛନ୍ତି, ଏବେ ଲଙ୍କା, ଜୁଆଣି ଆଉ ଜିରା, ଆଜି ମୋ ଷ୍ଟାଇଲରେ ମୁଁ କହିବି ଦେଖିବା କେମିତି ଲାଗୁଛି। ସତରେ ତ ଛିଟକୁନି, ହଳଦୀ ଦେଇଦେଲା ମାନେ ଛିଟକୁନି, ବହୁତ ବଢ଼ିଆ କାମ ଦେଲା, ଥ୍ୟାଙ୍କ ୟୁ। ତେଲରେ ଯେତେବେଳେ ଗରମ ହେଇଯିବ ଟିକେ ହଳଦୀ ପକେଇଦେବେ, ହଳଦୀ ପକେଇଲା ପରେ ତାପରେ ବାକି ସବୁ ଜିନିଷ କଲେ ଆଉ ଛିଟକୁନି, ବିଲକୁଲ ଛିଟକୁନି, ନହେଲେ ତ ମୁଁ ଗୋଟେ ମିଟର ଦୂରିଆରୁ ରୋଷେଇ କରେ। ଚାଲନ୍ତୁ ଅଣ୍ଡା ଆମର ବଞ୍ଜିଛି, ଏବେ ଏଇଟା ବି ହାଲକା ବ୍ରାଉନ କଲର୍ ହେଇଗଲା ହିଁ, ଏବେ ଟିକେ ମସଲା ଦେଇଦେବା, ଟିକେ ମସଲା ଥିଲା ଘିଅକୁ ପସନ୍ଦ ଲାଗିବ ବୋଲି ଟିକେ ମସଲା ଦେଇଛୁ। ତାପରେ ଏବେ ଟମାଟୋ ଦେଇଦେବା, ଅଣ୍ଡା ଯେଉଁଠି ଫଟା ହେଇଥିଲା ହାଲକା ଟିକେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଚିକେନ ମସଲା ଦେଇଦେବା, ଲୁଣ ଦେଇଦେବା, ସଲ୍ଟ ଭାତରେ ବି ଲାଗିବ ସେଥିପାଇଁ ଟିକେ ଅଧିକା ଦେବା। ଯେମିତି ଅଣ୍ଡା ଭୁଜିଆ କରନ୍ତି ସେଇଭଳିଆ କରିବା, ବିରିୟାନୀ ମସଲା ଅପ୍ସନାଲ, ଏଇଟା ନଦେଲେ ବି ଭଲ ଲାଗେ, ମୋତେ ତ ଭଲ ଲାଗେ। ତାପରେ ଟିକେ ଯେଉଁ ଅଣ୍ଡା ଭୁଜିଆ ହେଇଯାଇଛି ଟିକେ ସାଇଡ଼ କରିଦେବା, ଭାତଟାକୁ ଗୋଟେ ଲେୟାର ତଳେ ରଖିଦେବା।
ଚାଲନ୍ତୁ ମୁଁ ଦେଖିବା 5 ମିନିଟ୍ ଭିଡ଼ିଓ ଟିକେ ଲୋ ଫ୍ଲେମ୍ ରଖି ଦେଉଛି ତାପରେ ଦେଖୁଛି ଏବେ ତାପରେ ଟିକେ ଚଲେଇ ଦେବା ଆକ୍ଚୁଆଲି ମୋତେ ଲୁଣ ବେଶୀ କି କମ୍ ହେଇଯାଏ କେବେ କେବେ ସେଥିପାଇଁ ମୋତେ ବହୁତ ଡର ଥାଏ ସେ ମୁଁ ସବୁବେଳେ ଟିକେ କମ୍ ହିଁ ଦେଇଥାଏ ବାକି ସବୁ ଦେଖ ତ ପୁଅର ଗୁହୁ କପଡା ଗୁଡା ଥିଲା ସେଗୁଡା ଯଦି ହାତରେ ଧୋଇବିନି ନା ତାକୁ ହୁଏନି ସେଇଥିପାଇଁ ଧୋଇଦେଇଛି ସେଗୁଡା ସବୁ ଆଉ ପୁଣି ଝିଅର ଏପଟେ କ୍ଲାସ ଥିଲା ୟାଙ୍କର ଆଜି ଅଫ୍ କହିକି ସବୁ ଢିଲା ମାରି ମାରିକି ତାପରେ ଏପଟ ସେପଟ କାମ କରି କରି ୟାକୁ ଟିକେ ଚଲେଇ ଦେବା ହେଲେ କଣ ହବ କି ସେ ଯୋଉ ଆହୁରି ଗୋଟେ କଞ୍ଚା ଲଙ୍କା ବି ପକେଇଛନ୍ତି ଏତେ ରାଗ ଖିଆ ଆଗରୁ ରାଗ ଖାଇଲେ ହିଚକି କରୁଥିଲେ ମତେ ଥରେ ହସ ମାରିଲା ମୁଁ ଖାଲି ଶୁଣିଥିଲି ଆଉ ସେ ଟିଭିରେ ଦେଖିଥିଲି ଯେ ରାଗ ଖାଇଲେ ହିଚକି କରନ୍ତି ଯେବେ ତାଙ୍କୁ ସାମ୍ନାରୁ ଦେଖିଲି ଜାଣିଲି ଯେ ରାଗ ଖାଇଲେ ହିଚକି କରନ୍ତି ହଉ ମୁଁ ରାଇତା ପାଇଁ ରେଡି କରିଦିଏ ତାପରେ ଏକାଥରେ ଦେଖେଇ ଦେଉଛି କେମିତି କରିବି ଯେ ଯଦି ଦି ଜଣ ନ ଲାଗିବୁ ରୋଷେଇ ହଉ କିମ୍ବା ଯୋଉ କାମରେ ହେଲେ ବି କାମ ଅଧା ହିଁ ରହିଯିବ ଏପଟେ ତ ଛୁଆ କାନ୍ଦିଲେ ମୁଁ ଦୌଡ଼ିଲି ସେପଟେ ଝିଅ ତ ସେଇଥିପାଇଁ ଦି ଜଣ ମିଶିକି ହିଁ କରୁ ମତେ ଜଣେ କମେଣ୍ଟ କରିଥିଲେ ନାଁଟା ମନେ ପଡ଼ୁନି ଆଉ ଭାଇ ତ ଭଲ ରୋଷେଇ କରୁଛନ୍ତି ତମେ ବି ଏମିତି କେବେ ଆଇଟମ୍ ବନେଇକି ଦେଖାଉ କହିକି ତ ମୁଁ ଆଗରୁ ବହୁତ କିଛି ମାନେ ବନେଇଛି ଏବେ ମତେ ସେତିକି ଟାଇମ୍ ହଉନି ମାନେ କନଷ୍ଟାଣ୍ଟ ଗୋଟେ ଜିନିଷ ରହିବା ପାଇଁ ପଡ଼ିବ ତ ମୁଁ କରିପାରୁନି ଟିକେ ପୁଅ ବଡ଼ ହେଇଯାଏ ମୁଁ ବି କରିବି ଆଉ ତାଙ୍କୁ ତ ମୁଁ ହିଁ ଟ୍ରେନିଂ ଦେଇଛି ନା ସେ ବନାନ୍ତୁ ମୁଁ ବନାନ୍ତୁ ଏକା କଥା ନା ସେ ବି ବହୁତ କିଛି ଭଲ ବନାନ୍ତି ତ ଏଇଠି ଦେଖନ୍ତୁ ରାଇତା ପାଇଁ ହଉଛି ମୁଁ କାଟିଛି କାକୁଡି ଗୋଟେ ବଡ଼ ଟମାଟର ଗୋଟେ ପିଆଜ ହେଲା ଆଉ କଞ୍ଚା ଲଙ୍କା ଗୋଟେ କାଟିବା କଞ୍ଚା ଲଙ୍କା କାଟିକି ପକେଇଦେଲି ତାପରେ ଦହି ନେଇଛି ଏଠି 6 ଚାମଚ ଏବେ ଦହି ମିଶେଇ ଦବା ଏଠି ଏଇଟା ଗ୍ରେଭି ହବ ଦେଖୁଛନ୍ତି ଗ୍ରେଭି ହେଇଗଲା ତାପରେ ଏବେ ଜିରା ଲଙ୍କା ଭଜା ପାଉଡର ଟିକେ ଦେବି ମୁଁ ପାଉଡର କରିକି ରଖିଛି ଏଟା ଟିକେ ରାଗ ଅଛି ଟିକେ ରାଗ ରାଗ ହିଁ ଭଲ ଲାଗିବ ସିଏ ହେଲା ଆମ ପଣ୍ଡିତ ମୁଁ କହୁଛି ରାଗ ହବ ଲଙ୍କାଟା ନୂଆ ହିଁ ଆଣିଥିଲେ ମୁଁ ଯେତିକି କହିଥିଲି ପ୍ରାୟ ଆହୁରି 2-3 ଲଙ୍କା ଏକ୍ସଟ୍ରା ପକେଇ ଦେଇଥିଲେ ତାପରେ ଟିକେ ବ୍ଲାକ୍ ସଲ୍ଟ ଦେବା ବ୍ଲାକ୍ ସଲ୍ଟ ଆକ୍ଚୁଆଲି ନା କଳା ଲୁଣ ଯୋଉଟା ବିଟ୍ ଲୁଣ ଏଇଟା ଖାଇବା ହଜମ କରେ ସେ ପାଇଁ ବିଟ୍ ଲୁଣ ବି ଟିକେ ପକେଇଦେବା ଖାଇବା ପରା କେତେ ଡେରି ହେଇଗଲା ଗୋଟା 3 ବାଜିଗଲାଣି ବୋଧେ ଚାଲ ଚାଲ ଆଉ ଟିକେ ନର୍ମାଲ ଲୁଣ ବି ଦେଇଦେବା ଠିକ ଅଛି ଏବେ ବଢା ବଢି କରିଦିଏ ଜଲ୍ଦି ସେ ଆମେ ଖାଇଦେଉ ବହୁତ ଟାଇମ ହେଇଗଲାଣି ପୁରା ଆମର ୟମି ୟମି ଖାଇବା ରେଡି ହେଇଯାଇଛି ସବୁଦିନ ତ ଡାଲି ଭାତ ଖାଉଛୁ ସ୍ମେଲ ଦେଇ ଖାଇବା ପାଇଁ ଇଚ୍ଛା ହଉଛି ଟିକେ ଭଲ ଜିନିଷ ବନିଲେ ଟିକେ ବେଶୀ ଖାଇବା ପାଇଁ ଜଲ୍ଦି ଇଚ୍ଛା ହୁଏ ନା ଜଲ୍ଦି ସେ ଖାଇ ନିଅ ଟେଷ୍ଟି ନା ନା ତୁ ଖାଇନୁ ନିହାତି ଭାବରେ ଘରେ ବନେଇକି ଦିନେ ଅଧା ଖାଆନ୍ତୁ ଆଉ ଜଣେଇବେ ହେଲା ଏଇଟା ଅରୁଆ ଚାଉଳରେ ଯଦି ବନେଇବେ ଅଧିକା ଭଲ ଲାଗେ ଯୋଉ ବାସନା ଚାଉଳଟା ସେଇଥିରେ ଖାଉ ଖାଉ ଖାଉ
आमे जल्दी से खाई दो पुओ झुंडारे अछि कोई कोई उठना पूरा खाइबार व्यस्त देबी हे गना आ से डंकाडा कहीं छुपे के देतिलो से जवाब नै तो पाइन होला एडा से डंकाडा हां